ଓଡ଼ିଆ ନେଟ୍ ଏଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲକ୍ଷ୍ମୀ ପ୍ରିୟା ସିଂ। ଆମେ 30 ଗୋଟି MCQ ଆଲୋଚନା କରୁଛେ। ଆସନ୍ତୁ ଆଜି ମଧ୍ୟ ଆଲୋଚନା କରିବା ଭିକାରୀ ଚରଣ ପଟ୍ଟନାୟକ, କାମପାଳ ମିଶ୍ର ଓ ବୈଷ୍ଣବ ପାଣିଙ୍କ ସମ୍ପର୍କରେ 30 ଗୋଟି MCQ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଭଲ ଲାଗୁଥିଲେ ଓଡ଼ିଆ ନେଟ୍ ଏଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଖୁବ୍ ପ୍ରେରଣା ଯୋଗାଇବ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସେୟାରିଂ ଇଜ୍ କେୟାରିଂ, ଏବଂ କମେଣ୍ଟରେ ନିଜର ମତାମତ ନିଶ୍ଚୟ ରଖିବେ ବୋଲି ଆଶା ଓ ବିଶ୍ୱାସ। ଭିଡ଼ିଓ ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଏଚିଭର୍ସ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ଧନ୍ୟବାଦ। ଚାଲନ୍ତୁ ଆଜିର ଆଲୋଚନାକୁ ଆଗେଇ ନେବା। ନାଟ୍ୟକାର ଭିକାରୀ ଚରଣ ରାମଶଙ୍କରୀୟ ଶୈଳୀର ସୁଯୋଗ୍ୟ ଦାୟାଦ। ତାହେଲେ ନାଟ୍ୟକାର ଭିକାରୀ ଚରଣ ପଟ୍ଟନାୟକ ରାମଶଙ୍କରୀୟ ଶୈଳୀର ସୁଯୋଗ୍ୟ ଦାୟାଦ। ତାମାନେ ରାମଶଙ୍କର ରାୟଙ୍କ ଶୈଳୀର ରଚୟିତା ଜଣେ ଭିକାରୀ ଚରଣ ପଟ୍ଟନାୟକ। ମଧ୍ୟବିତ୍ତ ସମାଜର ଯୋଗ୍ୟ ପ୍ରତିନିଧି। ଭିକାରୀ ଚରଣ ସମାଜବାଦୀ ଅବସ୍ଥାର ପରିବର୍ତ୍ତନ କାମନାରେ ଏକ ଉନ୍ନତ ଭାବ ଚେତନାର ପୁନର୍ଜାଗରଣ ଆଶାରେ ନୂଆ ଇଂରାଜୀ ପଢୁଆମାନଙ୍କର ବାବୁଆଣୀ ଢଙ୍ଗ, ହିନ୍ଦୁ ଜାତି ପ୍ରଥା, ନବ୍ୟ ଶିକ୍ଷିତ ରମଣୀ ଓ କଥାକଥିତ ଦେଶୀ ସାହେବମାନଙ୍କ ପ୍ରତି ଜୋର କଷାଘାତ କରି ନାଟକ ରଚନା କରିଛନ୍ତି। ବୁଝିବା ଚାଲନ୍ତୁ। ମଧ୍ୟବିତ୍ତ ସମାଜର ଯୋଗ୍ୟ ପ୍ରତିନିଧି। ଓ ସମାଜର ମଧ୍ୟବିତ୍ତ ସମାଜର ଯୋଗ୍ୟ ପ୍ରତିନିଧି ଭିକାରୀ ଚରଣ ସମାଜବାଦୀ ଅବସ୍ଥାର ପରିବର୍ତ୍ତନ କାମନା କରନ୍ତି। ଏକ ଉନ୍ନତ ଭାବ ଚେତନାର ପୁନର୍ଜାଗରଣ ଆଶାରେ, କୋଉ ଆଶାରେ? ଏକ ଉନ୍ନତ ଭାବ ଚେତନାର ପୁନର୍ଜାଗରଣ ଆଶାରେ ନୂଆ ଇଂରାଜୀ ପଢୁଆମାନଙ୍କର ବାବୁଆଣୀ ଢଙ୍ଗ, ନୂଆ ନୂଆ ଇଂରାଜୀ ପଢୁଥିବା ବାବୁଆଣୀ ଢଙ୍ଗ, ହିନ୍ଦୁ ଜାତି ପ୍ରଥା, ନବ୍ୟ ଶିକ୍ଷିତ ରମଣୀ ମାନେ ନୂଆ ଶିକ୍ଷା ପ୍ରାପ୍ତ ହେଇଥିବା ନାରୀ ରମଣୀ ଓ କଥାକଥିତ ଦେଶୀ ସାହେବ ମାନଙ୍କ ପ୍ରତି ଜୋର କଷାଘାତ କରି ନାଟକ ରଚନା କରନ୍ତି। ରାଜା ପୁରୁଷୋତ୍ତମ, ନନ୍ଦିକେଶ୍ୱରୀ, ସଂସାର ଚିତ୍ର, ସୁଶୀଳା, ଯୌତୁକ, ନିରୁପମା, କର୍ମକ୍ଷେତ୍ର ଇତ୍ୟାଦି ତାଙ୍କର ବହୁ ପ୍ରଶଂସିତ ନାଟକ। ତାଙ୍କର ନାଟକ ଗୁଡ଼ିକ କଣ କଣ? ରାଜା ପୁରୁଷୋତ୍ତମ, ନନ୍ଦିକେଶ୍ୱରୀ, ସଂସାର ଚିତ୍ର, ସୁଶୀଳା, ଯୌତୁକ, ନିରୁପମା, କର୍ମକ୍ଷେତ୍ର ଇତ୍ୟାଦି। ନାଟ୍ୟକାର କାମପାଳ ମିଶ୍ର ଆଧୁନିକ ଓଡ଼ିଆ ନାଟକର ଶୈଳୀରେ ପରିବର୍ତ୍ତନ ଘଟାଇଥିଲେ। ତାହେଲେ ନାଟ୍ୟକାର କାମପାଳ ମିଶ୍ର ଆଧୁନିକ ଓଡ଼ିଆ ନାଟକର ଶୈଳୀରେ, ଯୋଉ ନାଟକ ଚାଲି ଆସିଥିଲା, ଯୋଉ ଶୈଳୀର ପରମ୍ପରା ଚାଲି ଆସିଥିଲା, ସେଇ ଶୈଳୀର ପରିବର୍ତ୍ତନ ଘଟାଇଥିଲେ କିଏ? କାମପାଳ ମିଶ୍ର। 1899 ମସିହାରେ ତାଙ୍କର ପୌରାଣିକ ବିଷୟ ଆଧାରିତ ସୀତା ବିବାହ ପ୍ରକାଶିତ ହୋଇ ଓଡ଼ିଆ ନାଟକ ନିମନ୍ତେ ଏକ ବଳିଷ୍ଠ ପରମ୍ପରା ସୃଷ୍ଟି କରିଥିଲା। ତାହେଲେ ସୀତା ବିବାହ ନାଟକ କାମପାଳ ମିଶ୍ରଙ୍କ ଦ୍ୱାରା ରଚିତ 1899 ମସିହାରେ ପ୍ରକାଶିତ। ସେ ସୀତା ବିବାହ ବ୍ୟତୀତ, କାମପାଳ ମିଶ୍ର ସୀତା ବିବାହ ବ୍ୟତୀତ ବସନ୍ତ ଲତିକା, ହରିଶ୍ଚନ୍ଦ୍ର, ଦୁର୍ଗା ଶବରୀ ନାଟକ ମଧ୍ୟ ରଚନା କରିଛନ୍ତି। କଣ କଣ ରଚନା କରିଛନ୍ତି? ସୀତା ବିବାହ ସହିତ ବସନ୍ତ ଲତିକା, ହରିଶ୍ଚନ୍ଦ୍ର,
ଦୁର୍ଗା ସର୍ବରୀ ନାଟକ ମଧ୍ୟ ରଚନା କରିଛନ୍ତି। ଓଡ଼ିଶାର ପାରମ୍ପରିକ ଯାତ୍ରାର ନବୀକରଣରେ ତଥା ଏହାକୁ ଲୋକପ୍ରିୟ କରାଇବାରେ ବୈଷ୍ଣବ ପାଣିଙ୍କ ନାମ ଉଲ୍ଲେଖଯୋଗ୍ୟ। ତାହେଲେ ଓଡ଼ିଶାରେ ଯୋଉ ଯାତ୍ରା ପରମ୍ପରା ଥିଲା, ଏ ଯାତ୍ରା ପରମ୍ପରାର ନବୀକରଣରେ କଣ କରିବାରେ ନବୀକରଣରେ ତଥା ଏହାକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବାରେ ବୈଷ୍ଣବ ପାଣିଙ୍କ ନାମ ଉଲ୍ଲେଖଯୋଗ୍ୟ। ମାତ୍ର 21 ବର୍ଷ ବୟସରେ 1903ରେ ସେ ମେଘନାଦ ବଧ ଗୀତିନାଟ୍ୟ ରଚନା କରିଥିଲେ। ବୈଷ୍ଣବ ପାଣି ମାତ୍ର 21 ବର୍ଷ ବୟସରେ 1903 ମସିହାରେ ସେ ମେଘନାଦ ବଧ ଗୀତିନାଟ୍ୟ ରଚନା କରିଥିଲେ। ପାଣିଙ୍କର ଗ୍ରାମୀଣ ଶୈଳୀ ସେ ସମୟର ପାରମ୍ପରିକ ଶୈଳୀର ପରିପନ୍ଥୀ ଥିଲା। ତାହେଲେ ବୈଷ୍ଣବ ପାଣିଙ୍କର ଶୈଳୀ କଣ ଥିଲା? ଗ୍ରାମୀଣ ଶୈଳୀରେ ସେ ରଚନା କରୁଥିଲେ, ଗୀତିନାଟ୍ୟ ସବୁ ରଚନା କରୁଥିଲେ। ତେଣୁ ସହଜରେ ଜନତାଙ୍କୁ ପ୍ରଭାବିତ କରିପାରୁଥିଲା। ଯେହେତୁ ଗ୍ରାମୀଣ ଶୈଳୀରେ ସେ ରଚନା କରୁଥିଲେ, ତେଣୁ ସହଜରେ ଜନତାଙ୍କୁ ପ୍ରଭାବିତ କରିପାରୁଥିଲା। ପାଣିଙ୍କ ନାଟକ ସାଧାରଣ ଜନତାର ଚିନ୍ତା, ଚେତନା, ଆଶା ଓ ଆକାଂକ୍ଷାର ପ୍ରକୃତି ପ୍ରତିବିମ୍ବ। ତାହେଲେ ପାଣିଙ୍କ ନାଟକ ସାଧାରଣ ଜନତାର ଚିନ୍ତା ଓ ଚେତନା, ଆଶା ଓ ଆକାଂକ୍ଷାର ପ୍ରକୃତି ପ୍ରତିବିମ୍ବ। ପାତ୍ର ଉପଯୋଗୀ ଭାଷା ସମସାମୟିକ ପରିବେଶ ସମ୍ପର୍କରେ ସମ୍ବେଦନଶୀଳ ଦୃଷ୍ଟିଭଙ୍ଗୀ, ପଲ୍ଲୀ ଜୀବନର ଯଥାଯଥ ରୂପାୟନ ପ୍ରଭୃତି ପାଣି କବିଙ୍କର ଲୋକପ୍ରିୟତାର ପ୍ରମୁଖ କାରଣ। ତାହେଲେ ପାଣି କବିଙ୍କୁ ଲୋକପ୍ରିୟ କରାଇବାର ପ୍ରମୁଖ କାରଣ ଗୁଡ଼ିକ କଣ କଣ? ପାତ୍ର ଉପଯୋଗୀ ଭାଷାର ପ୍ରୟୋଗ କରୁଥିଲେ, ସମସାମୟିକ ପରିବେଶ ସମ୍ପର୍କରେ ତଥା ସମ୍ବେଦନଶୀଳ ଦୃଷ୍ଟିଭଙ୍ଗୀ, ପଲ୍ଲୀ ଜୀବନର ଯଥାଯଥ ରୂପାୟନ, ଏସବୁ ହେଉଛି ପାଣି କବିଙ୍କର ଲୋକପ୍ରିୟତାର କାରଣ। ତାଙ୍କ ରଚନା ମଧ୍ୟରେ ଗସିଂହ ବଧ, ସୌମ୍ୟରକ୍ତ ମଣିହରଣ, ଭୀଷ୍ମଙ୍କ ସରସଜ୍ଜା ଇତ୍ୟାଦି ଅନ୍ୟତମ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନକୁ ଯିବା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଭିକାରୀ ଚରଣ ପଟ୍ଟନାୟକଙ୍କ ଯୌତୁକ ପୁସ୍ତକଟି ଏକ ଡେସ୍ ପ୍ରହସନ। ମନେ ରଖିବେ, ଭିକାରୀ ଚରଣ ପଟ୍ଟନାୟକଙ୍କ ଯୌତୁକ ପୁସ୍ତକଟି ଏକ ପ୍ରହସନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକରେ ଜାତୀୟ ଗୌରବ ମଧୁସୂଦନଙ୍କ ପ୍ରତି କେତେକ ପ୍ରଚ୍ଛନ୍ନ ଆକ୍ଷେପ ରହିଛି? କେଉଁ ନାଟକରେ ଜାତୀୟ ଗୌରବ ମଧୁସୂଦନଙ୍କ ପ୍ରତି କେତେକ ପ୍ରଚ୍ଛନ୍ନ ଆକ୍ଷେପ ରହିଛି? କୋଉ ନାଟକରେ? ସୁଶୀଳା ନାଟକରେ। ପରବର୍ତ୍ତୀ ପ୍ରଶ୍ନ, ଆଗକୁ ଯିବା। ଯୌତୁକ ପ୍ରଥାର ଏକ ବଳିଷ୍ଠ ପ୍ରତିବାଦ କେଉଁ ନାଟକରେ ଦେଖିବାକୁ ମିଳେ? ଯୌତୁକ ପ୍ରଥାର ଏକ ବଳିଷ୍ଠ ପ୍ରତିବାଦ କେଉଁ ନାଟକରେ ଦେଖିବାକୁ ମିଳେ? କୋଉ ନାଟକରେ? ସଂସାର ଚିତ୍ର ନାଟକରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭିକାରୀ ଚରଣ ପଟ୍ଟନାୟକଙ୍କ ଏକ ନାଟକ ନୁହେଁ? କେଉଁଟି ଭିକାରୀ ଚରଣ ପଟ୍ଟନାୟକଙ୍କ ଏକ ନାଟକ ନୁହେଁ? ହରିଶ୍ଚନ୍ଦ୍ର ଭିକାରୀ ଚରଣ ପଟ୍ଟନାୟକଙ୍କ ନାଟକ ନୁହେଁ। ଚାଲନ୍ତୁ ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭିକାରୀ ଚରଣ ପଟ୍ଟନାୟକଙ୍କ ପ୍ରଥମ ନାଟକ କେଉଁଟି? ଭିକାରୀ ଚରଣ ପଟ୍ଟନାୟକଙ୍କ ପ୍ରଥମ ନାଟକ ଇଂରେଜ କର୍ତ୍ତୃକ କଟକ ବିଜୟ। କ୍ଲିୟର ପିଲାମାନେ? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ପରବର୍ତ୍ତୀ ପ୍ରଶ୍ନ, କସ୍ତମ୍ଭ ଖସ୍ତମ୍ଭ। ଯୋଉଟା ଆପଣ ମାନଙ୍କୁ ସହଜ ଲାଗିବ ତାକୁ ଆଗ ସଂଯୋଗ କରିବେ। ସୁଶୀଳା ହବ ଆଇଭି। ନାରୀର ଦୁଇ ପରସ୍ପର ବିରୋଧୀ ପ୍ରବୃତ୍ତି, ମାନେ ଏକର ଆଇଭି, ବି ହବ ୟାର ଉତ୍ତର। ଗୀତକ ସଂଯୋଗ କରିବା। ଦୁଇର
आई। इंग्रेज कर्तृक कटक विजय मरहट्टा शासनाधीन काल रे उत्कलवासी दुरावस्था। परवर्ती को संयोग करवा 3 टू आई। रत्नमाड़ी सुदामार प्रेम बंधु प्रेम कर्मक्षेत्र आधुनिक शिक्षार अंतसार शून्यता। चलतु ये 6 नंबर प्रश्न आग को जीवा। ଯୌତୁକ ନାଟକଟି କେଉଁ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା? ଯୌତୁକ ନାଟକଟି କେଉଁ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା? ତାହେଲେ କଟକ ଭାରତୀ କ୍ଲବ ଦ୍ୱାରା ଅଭିନୀତ ହୋଇଥିଲା। କୋଉ ନାଟକ? ଯୌତୁକ ନାଟକ। ପରବର୍ତ୍ତୀ ପ୍ରଶ୍ନ ଆଗକୁ ଯିବା। ପ୍ରକାଶ କ୍ରମରେ ନାଟକ ଗୁଡ଼ିକର କ୍ରମ ନିର୍ଦ୍ଧାରଣ କର। ତାହେଲେ ଉତ୍ତର କଣ ହବ? ଏ ହବ ଉତ୍ତର ନନ୍ଦିକେଶ୍ୱରୀ, ଯୌତୁକ, ରାଜା ପୁରୁଷୋତ୍ତମ, ନିରୂପମା। ପରବର୍ତ୍ତୀ ପ୍ରଶ୍ନ ଆଗକୁ ଯିବା। ନିରୂପମା ନାଟକରେ କେଉଁ ବିଷୟ ବର୍ଣ୍ଣିତ? ନିରୂପମା ନାଟକରେ କେଉଁ ବିଷୟ ବର୍ଣ୍ଣିତ? ନିରୂପମାକୁ କୁଷ୍ଠ ରୋଗ ମୁକ୍ତ କରିବା ନିମନ୍ତେ। ଦୁଇ ହବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ। ଅମ୍ବିକା ଦେବୀ। ଅମ୍ବିକା ଦେବୀ ବୀର ବିକ୍ରମଦେବ। ହେଲେ ଏକର ତ୍ରିଫୁଲାଇ ବି ହବ ଏହାର ଉତ୍ତର। ଯୋଉଟାକ ସହଜ ତାକୁ ଆପଣମାନେ ସଂଯୋଗ କରିବେ। ତାପରେ 2 ର ଆଇବି ସୁଶୀଳା ଭିକାରୀ ଚରଣ ପଟ୍ଟନାୟକ। 3 ର 2 ପ୍ରେମ ତରଙ୍ଗ ରାଧାମୋହନ ରାଜେନ୍ଦ୍ର ଦେବ। ପୁରୁଷୋତ୍ତମ ଦେବ ଗୋଦାବରୀଶ ମିଶ୍ର। ଆଗକୁ ଯିବା। ସୀତା ବିବାହ ନାଟକର ନାଟ୍ୟକାର କିଏ? ସମସ୍ତେ ଜାଣିଥିବେ ସୀତା ବିବାହ ନାଟକର ନାଟ୍ୟକାର କିଏ? ଚମ୍ପଳ ମିଶ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଆଗକୁ ସୀତା ବିବାହ ନାଟକର ପ୍ରକାଶ କାଳ ନିର୍ଦ୍ଧାରଣ କର। 1899 ଟିକେ ପୂର୍ବରୁ ବି ଆମେ ପଢିଥିଲେ। ଚାଲନ୍ତୁ 13 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ନାଟକମାନଙ୍କ ମଧ୍ୟରୁ କେଉଁ ନାଟକଟି ଅସମାପ୍ତ? କେଉଁ ନାଟକଟି ଅସମାପ୍ତ? ଦୁର୍ଗା ସବରୀ। এই ନାଟକଟି ଅସମାପ୍ତ। ପରବର୍ତ୍ତୀ ପ୍ରଶ୍ନ। 14 ନମ୍ବର ପ୍ରଶ୍ନକୁ ଯିବା। କେଉଁ ନାଟକରେ ନାଟ୍ୟକାର କାମପାଳ ମିଶ୍ର ଅନ୍ଧବିଶ୍ୱାସ ବିରୁଦ୍ଧରେ ଖୋଲାଖୋଲି ସ୍ୱର ଉତ୍ତୋଳନ କରିଛନ୍ତି? କେଉଁ ନାଟକରେ କାମପାଳ ମିଶ୍ର ଅନ୍ଧବିଶ୍ୱାସ ବିରୁଦ୍ଧରେ ଖୋଲାଖୋଲି ସ୍ୱର ଉତ୍ତୋଳନ କରିଛନ୍ତି? 14 ନମ୍ବର ପ୍ରଶ୍ନର ଉତ୍ତର କଣ ହବ? ବସନ୍ତ ଲତିକା। ଚଲନ୍ତୁ ପରବର୍ତ୍ତୀ ନାଟକକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବସନ୍ତ ଲତିକା କେଉଁ ଧରଣର ନାଟକ? ବସନ୍ତ ଲତିକା ଏକ କାଳ୍ପନିକ ନାଟକ। ଏକ କାଳ୍ପନିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବସନ୍ତ ଲତିକା ନାଟକର ରଚନା କାଳ ଓ ପ୍ରକାଶ କାଳ ନିର୍ଦ୍ଧାରଣ କର। ବସନ୍ତ ଲତିକାର ରଚନା କାଳ 1913 ଏବଂ ପ୍ରକାଶ କାଳ 1933। ଏ ହବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ପୁଣି ଆସିଲା କ ସ୍ତମ୍ଭ ଖ ସ୍ତମ୍ଭ। 17 ନମ୍ବର ପ୍ରଶ୍ନ। ମୋ ନଟ ଜୀବନ। କାହାର ଏଇଟା? ମୋ ନଟ ଜୀବନ କାର୍ତ୍ତିକ ଘୋଷ। ଏକର ତ୍ରିଫୁଲାଇ। ତାହେଲେ ଉତ୍ତର କଣ ହବ? ସି ହବ ଏହାର ଉତ୍ତର। ବାକି ତକ ସଂଯୋଗ କରିବା। 2 ର ଆଇ। ଜୀବନର ଜୟଯାତ୍ରା ଭଞ୍ଜକିଶୋର ପଟ୍ଟନାୟକ। 3 ର ଆଇଭି। କୁମ୍ଭାର ଚକ କାଳୀଚରଣ ପଟ୍ଟନାୟକ। ପାଣି କବିଙ୍କ ଆତ୍ମ କାହାଣୀ ବୈଷ୍ଣବ। ସବୁ ଆତ୍ମଜୀବନୀ ସବୁ ଏଗୁଡା। ଆଉ ଏପଟେ ତାଙ୍କର ଲେଖକ। ଚାଲନ୍ତୁ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ। ଜୟମାଲ୍ୟ ନାଟକ
ନାଟ୍ୟକାର କିଏ? ଜୟମାଲ୍ୟ ନାଟକର ନାଟ୍ୟକାର କିଏ? 18 ନମ୍ବର ପ୍ରଶ୍ନର ଉତ୍ତର କଣ ହେବ? ଭଞ୍ଜକିଶୋର ପଟ୍ଟନାୟକ ହେଉଛନ୍ତି ଜୟମାଲ୍ୟ ନାଟକର। ପରବର୍ତ୍ତୀ ପ୍ରଶ୍ନ ଆଗକୁ ଯିବା। ଶଙ୍ଖଚୂଡ଼ ଦୈତ୍ୟବଧ ଗୀତିନାଟ୍ୟର ରଚୟିତା କିଏ? ଶଙ୍ଖଚୂଡ଼ ଦୈତ୍ୟବଧ ଗୀତିନାଟ୍ୟର ରଚୟିତା କିଏ? ବୈଷ୍ଣବ ପାଣି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ସୁଆଙ୍ଗ ମଧ୍ୟରୁ କେଉଁଟି ବୈଷ୍ଣବଙ୍କର ନୁହେଁ? ନିମ୍ନଲିଖିତ ସୁଆଙ୍ଗ ମଧ୍ୟରୁ କେଉଁଟି ବୈଷ୍ଣବଙ୍କର ନୁହେଁ? 20 ନମ୍ବର ପ୍ରଶ୍ନର ଉତ୍ତର କଣ ହେବ? ସବାଖିଆ ସୁଆଙ୍ଗ। ଏଇଟା ବୈଷ୍ଣବଙ୍କର ନୁହେଁ, ମାନେ ବୈଷ୍ଣବ ପାଣିଙ୍କର ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଆଗକୁ ଯିବା। ମେଘନାଦ ବଧ ଗୀତିନାଟ୍ୟର ରଚନା କାଳ ନିର୍ଣ୍ଣୟ କର। ମେଘନାଦ ବଧ ଗୀତିନାଟ୍ୟର ରଚନା କାଳ ନିର୍ଣ୍ଣୟ କର। 21 ନମ୍ବର ପ୍ରଶ୍ନର ଉତ୍ତର କଣ ହେବ? ଏହା ମଧ୍ୟ ଆପଣମାନେ ଜାଣିଥିବେ, କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ, 1903 ମସିହା। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ ପୁଣି ଆସିଲା। बाईस नंबर प्रश्न, त्रिलोचन राय गुरु कौन हम? टिफुलाई बड़ी बामन सुआंग। ताले एकर टिफुलाई आको बाद दियंतु, ये हम ना, पुणी बी भी हम ना, आ दुईटा खाली सी आउ ए मध्यरु गोटिए हम। पुणी आगकु जिबा। दुईर कौन हम देखिबा। लक्ष्मीनारायण दास पठाण सुआंग। ताले आईवी दुईर आईवी, ताले उत्तर कौन हम? ए हम, जेतु एठी आईवी नाही, एठी आईवी नाही, तेणु सी मध्य हम नाही। हले बाकी 3 रो 2i संयोग करिबा। मोहन साहू सुलोचना हरण सुआंग। वैष्णव पाणीकर कौन? भीम सरसज्या सुआंग। परवर्ती प्रश्न को जिबा। आगको केउ यात्रा नाटकटी जगन्नाथ पाणीको रचना नुहे? केउ यात्रा नाटकटी जगन्नाथ पाणीको रचना नुहे? 23 नंबर प्रश्न रो उत्तर कौन हम? बड़ी बामन। बड़ी बामन। परवर्ती प्रश्न, केउटी भूल? केउटी भूल? मनोरंजन दास नंदीकेश्वरी एकांकिका, एटा होची भूल। आ बाकी तीनोटी जाक ठीक अछि। परवर्ती प्रश्न को जिबा। सीता वनवास गीतिनाट्यर स्रष्टा किए? सीता वनवास गीतिनाट्यर स्रष्टा किए? 25 नंबर प्रश्न रो उत्तर कौन हम? जगन्नाथ पाणी। परवर्ती प्रश्न, केउथिरे तथ्यगत त्रुटि रहिछि? ताले नाट्य रत्नाकर भंजकिशोर पट्टनायक। एटा हम भूल अछि, तेणु सी हम यार उत्तर। परवर्ती प्रश्न 27 नंबर प्रश्न, 1955 रे लिखित पाणी कविଙ୍କ आत्मकाहानी काହାର रचना? 1955 रे लिखित पाणी कवि आत्मकाहानी काହାର रचना? 27 नंबर प्रश्न रो उत्तर कौन हम? पाणी कविଙ୍କ आत्मकाहानी वैष्णव पाणी। आगकु जिबा। परवर्ती प्रश्न, निम्न उद्धृतटी केउ कविଙ୍କର? शत शत बही उत्कल भाषा रे लेखी भके पड़ी मरुछि बसारे। वैष्णव पाणीकर काହାର ए उक्तिटी? वैष्णव पाणीकर। परवर्ती प्रश्न आगकु जिबा। पाणी धोबणी फार्स रो लेखक किए? पाणी धोबणी फार्स रो लेखक किए?
29 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଜଗନ୍ନାଥ ପାଣି। ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ବଧ ଗୀତିନାଟ୍ୟର ରଚୟିତା କିଏ? ବୈଷ୍ଣବ ପାଣି। ଇଏ ମଧ୍ୟ ଆମେ ଟିକେ ପୂର୍ବରୁ ପଢିଥିଲେ। ତାହେଲେ ମେଘନାଦ ବଧ ଗୀତିନାଟ୍ୟର ରଚୟିତା କିଏ? ବୈଷ୍ଣବ ପାଣି। ଇଏ ଥିଲା ଆଜିର 30 ଗୋଟି MCQ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।